জয় জগন্নাথ, জয় বাংলা, জয় তালচের, জয় হিন্দ। কালি আমার 80তম ইন্ডিপেন্ডেন্ট ডে গলা। ଆପଣ ଦେଖିଥିବେ ମିଡ଼ିଆ ବନ୍ଧୁ ଗୋଟେ ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ୍ ମାନେ କହିବେ ଆପଣ ଏହା ଖାଇଲେ ରୋଗକ୍ରାନ୍ତ ହେବେ, ଏହା ଖାଇଲେ ମରିବେ, ଏହା ଖାଇଲେ ମରିବେନି। ଏଇଭଳି ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ। ବଡ଼ ବଡ଼ ଷ୍ଟାର୍ ଆମର ଓଡ଼ିଶାରେ ବି ଅଛନ୍ତି, ଆମ ହିନ୍ଦୀରେ ବି ଅଛନ୍ତି। ଆଉ ଫିଲ୍ମ ଷ୍ଟାର୍ ମାନେ କହିବେ এই গাড়ি চলান্তু, টিভিএস চলান্তু, হিরো চলান্তু, দেখলে সে মর্সিডিজ BMW রোলস রয়েস চলেবে। এই গুটকা খাইলে দানে দানে পে কেশর কা দাম, সে বিলকুল খাଉନାହାନ୍ତି, ତାକୁ ପ୍ରମୋସନ୍ କରାଯାଉଛି। ଏଇଭଳି ଆମର ଝାବଡ଼ ଲୋକ ଯେତେ ସବୁ ହେଇରାକୁ ଦେଖି ଆତ୍ମଉଛନ୍ତି, ଆପଣ ନେଉଛନ୍ତି, ଏଇଆ ଖାଇଲେ ଏଇଆ ହେବ। ଆଉ କ'ଣ କହିବି, ମେହେଙ୍ଗାଇ ତ ଛାଡ଼। ସର୍ଫ ଏକ୍ସେଲ୍ 55 ଟଙ୍କା 50 ଟଙ୍କା ଥିଲା ଅଧ କିଲେ, ସେଇଟା 80 ଟଙ୍କା ପହଞ୍ଚିଲାନି। ଆପଣ ଯାହା ବୁଝିବେ। ଜୟ ହିନ୍ଦ। ମୂର୍ଖ ଲୋକ ସବୁ।